ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ମଞ୍ଜି ନୁହେଁ, ହେଲେ ବି ବଢ଼ି ଚାଲେ। ଚରିତ୍ରଟା ଲୁହା ନୁହେଁ, ହେଲେ ବି କଳଙ୍କି ଲାଗେ। ଆତ୍ମସମ୍ମାନଟା ଶରୀର ନୁହେଁ, ହେଲେ ବି ଘାଇଲା ହୁଏ। ମଣିଷ ଋତୁ ନୁହେଁ, ହେଲେ ବି ବଦଳି। କୌଣସି ପ୍ରତିଯୋଗିତା ହେଉ କି ଜୀବନ ଯୁଦ୍ଧ ହେଉ, ହାରିବା ଜିତିବାଟା ନିଜ ଭାବନା ଉପରେ ନିର୍ଭର କରେ। ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି, ତା ପେଟ ଗୋଟେ ଦିନ ପାଇଁ ପୂରିବ। ଯଦି ଆପଣ କାହାକୁ ମାଧ୍ୟମ ଦେଖାଇ ଦେଉଛନ୍ତି, ତାହେଲେ ତାର ପେଟ ସବୁଦିନ ପାଇଁ ପୂରିବ। କୋଇଲିକୁ କ୍ଷୀରରେ ଯେତେ ଧୋଇଲେ ବି ତାର ରଙ୍ଗରେ ପରିବର୍ତ୍ତନ କେବେ ଆସିନଥାଏ। ଠିକ୍ ସେହିପରି ଏ ସମାଜରେ ଏମିତି ବି ମଣିଷ ଅଛନ୍ତି, ଆପଣ ସେମାନଙ୍କୁ ଯେତେ ସ୍ନେହ ଶ୍ରଦ୍ଧା ଦେଇ ଭଲ ପାଇଲେ ମଧ୍ୟ ସେମାନେ ଆପଣଙ୍କ ଠାରୁ ଖାଇ ପିଇ ଫୁର୍ କିନା ଉଡ଼ିଯିବେ। ଯାହାର ଇଜ୍ଜତ ଥାଏ, ସେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିଥାଏ, କାରଣ ଇଜ୍ଜତ କମେଇବା ବହୁ କଷ୍ଟକର। କଳା ଧନ ଦେଇ କିଣି ହୁଏନି କି କାହା ଆଗରେ ହାତ ପତେଇ ମାଗି ହୁଏନି। ତେଣୁକରି ଆପଣଙ୍କ କର୍ମ ହିଁ ଆପଣଙ୍କର ଇଜ୍ଜତ। ଛୋଟ ଛୋଟ କଥାକୁ ଧରି ରଖିଲେ ଉତ୍ତମ ସମ୍ପର୍କ ଦୁର୍ବଳ ହୋଇଯାଏ। ମଣିଷ ଘର ବଦଳେଇଥାଏ, ବସ୍ତ୍ର ବି ବଦଳାଇଥାଏ, ଏମିତିକି ସମ୍ପର୍କକୁ ବି ବଦଳାଇ ଦିଏ, ହେଲେ ବି ଖୁସିରେ ରହିପାରେ ନା। କାହିଁକି ନା ନିଜ ସ୍ୱଭାବକୁ ସେ ବଦଳାଇ ପାରେନି। ନୀରବତା ଏମିତି ଏକ ଚାବି ପେନ୍ଥା, ଯାହା ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖେ। କାହାର ଦୁଃଖ ସମୟରେ କେବେ ବି ଥଟ୍ଟା ପରିହାସ କରିବା ଉଚିତ ନୁହେଁ, କାହିଁକି ନା ସମୟର ଚକ୍ର କେତେବେଳେ ବି ବଦଳି ଯାଇପାରେ ଏବଂ ଆମର ମଧ୍ୟ ସେହି ପରିସ୍ଥିତି ହୋଇଯାଇପାରେ।